ସେ ଯେତେ ତାଗିଦ କଲେ ବି ସୁଧୁରୁନି ମୋ ପୋଲିସ। ପୁଣି ଥରେ ରାଜ୍ୟ ପୋଲିସ ଉପରେ ବର୍ଷିଛନ୍ତି ହାଇକୋର୍ଟ। ଆନନ୍ଦ ଟପ ମୃତ୍ୟୁ ମାମଲାରେ ଇନଫୋସିଟି ଥାନା ଅଧିକାରୀଙ୍କୁ ଭର୍ସନା କରିଛନ୍ତି ହାଇକୋର୍ଟ। ବର୍ଷେ ଯାଏ ଇନଫୋସିଟି ଥାନା ଆଇଆଇସିଙ୍କୁ ଫିଲ୍ଡ ପୋଷ୍ଟିଂ ନଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ମାସେ ଯାଏ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଟ୍ରେନିଂ ପାଇଁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆନନ୍ଦ ଟପ ମୃତ୍ୟୁ ଘଟଣାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ସମ୍ପୃକ୍ତି ଅଭିଯୋଗ ମାମଲାରେ ଭୁବନେଶ୍ୱର ଡିସିପିଙ୍କ ରିପୋର୍ଟ ଦାଖଲ ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ତିନି ମାସ ମଧ୍ୟରେ ଭୁବନେଶ୍ୱର ଡିସିପି ନିଜେ ଏହି ଘଟଣାରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଦିନ ତଳେ ମଧ୍ୟ ଥାନାରେ ଏତଲା ନ ରଖିବା ପ୍ରସଙ୍ଗରେ ରାଜ୍ୟ ପୋଲିସକୁ ଭର୍ସନା କରିଥିଲେ ଉଚ୍ଚ ଅଦାଲତ। ସତ୍ୟପାଠ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଥାନାରେ ସାଧାରଣ ଲୋକଙ୍କୁ କିପରି ଉତ୍ତମ ବ୍ୟବହାର ମିଳିବ ସେ ନେଇ 2019 ଗାନ୍ଧି ଜୟନ୍ତୀରେ ମୋ ସରକାର ବ୍ୟବସ୍ଥା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହ ନିଜେ କଥା ହୋଇ ଥାନାରେ କିପରି ବ୍ୟବହାର ମିଳୁଛି ପଚାରି ବୁଝୁଥିଲେ, କିନ୍ତୁ କିଛି ଦିନ ପରେ ଯାହାକୁ ସେୟା ବାରମ୍ବାର ହାଇକୋର୍ଟଙ୍କ ତାଗିଦ ମୋ ପୋଲିସର ପାରିବା ପଣିଆ ପଦାରେ ପକାଇ ଦେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଯୋଡ଼ି ହେଉଛନ୍ତି। ଇମ୍ରାନ୍, ହାଇକୋର୍ଟ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ମୋ ପୋଲିସ ସୁଧୁରୁନି। ଦେଖନ୍ତୁ ଚିନ୍ମୟ, ଏହା କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ବାରମ୍ବାର ଦେଖୁଥିବେ ଆପଣମାନେ ଯେତେବେଳେ ରାଜ୍ୟ ସରକାର ପୋଲିସର ଯୋଉ ସହାୟତା ସହଯୋଗ ଯୋଉ ମିଳିବା କଥା ସାଧାରଣ ଲୋକମାନଙ୍କୁ ତାହା ଯେତେବେଳେ ସଠିକ୍ ଭାବରେ ମିଳିପାରୁନଥିଲା, ସେଥିପାଇଁ ସରକାର ଯେହେତୁ ଚିନ୍ତା କଲେ ଯେ ଲୋକମାନଙ୍କୁ ସୁବିଧା ସୁଯୋଗ କେମିତି ମିଳିପାରିବ ଭଲ ଥାନା ମାନଙ୍କରେ, ମୋ ପୋଲିସ ଏବଂ 5T ଅଧୀନରେ ମୋ ପୋଲିସ ମୋ ସରକାର ଆରମ୍ଭ କରାଗଲା, କିନ୍ତୁ ତାହା ମଧ୍ୟ ଗୋଟେ ଗୋଟେ ଫେଲ୍ ମଧ୍ୟ ମାରିଛି। କାହିଁକି ନା ଆପଣ ଦେଖୁଥିବେ ପ୍ରତିଦିନ ହାଇକୋର୍ଟରେ ପୋଲିସ ନିଷ୍କ୍ରିୟତା ନେଇ ଅନେକ ମାମଲା ମଧ୍ୟ ଦାୟର ହେଉଛି, ଯାହାଦ୍ୱାରା କି କୋର୍ଟ ମଧ୍ୟ ପୋଲିସ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ଭର୍ସନା କରୁଛନ୍ତି। ଏହା ସହିତ କାହିଁକି ଏତଲାକାରୀମାନଙ୍କର ଏତଲାକୁ ପଞ୍ଜୀକରଣ କରାଯାଉ ନାହିଁ ବୋଲି କୋର୍ଟ ସିଧାସଳଖ ଭାବରେ ପୋଲିସ ଡିଜିଙ୍କ ଠାରୁ ଜବାବ ମାଗୁଛନ୍ତି, ସମ୍ପୃକ୍ତ ଜିଲ୍ଲା ଏସ୍ପିଙ୍କ ଠାରୁ ଜବାବ ମାଗୁଛନ୍ତି, ଏବଂ ଏହା ସହିତ ସଠିକ୍ ଭାବରେ ଲୋକମାନଙ୍କୁ କିପରି ଭାବରେ ଲୋକମାନଙ୍କ ସହିତ ଭଲ ବ୍ୟବହାର କରାଯାଇପାରିବ ଯେଉଁମାନେ ଏତଲା ଦେବା ପାଇଁ ଯିବେ, ତା ସହିତ ସେମାନଙ୍କୁ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ରହିଛି ସେ ଗାଇଡ୍ଲାଇନ୍ ଅନୁଯାୟୀ ଯେଉଁ କିପରି ଭାବରେ ଯେଉଁ ଏତଲାକାରୀମାନଙ୍କୁ ଚୌକି ଦେବାଠୁ ଆରମ୍ଭ କରିକି କାଗଜ କଲମ, ତାଙ୍କୁ ପାଣି ପିଇବା ପାଣି, ଏବଂ ତା ସହିତ ଯେଉଁମାନେ ଏତଲା ଲେଖିବା ଜାଣିନାହାନ୍ତି ତାଙ୍କୁ କିପରି ଭାବରେ ପୋଲିସ ଏତଲା ଲେଖିକି ଦେବ, ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ଯେହେତୁ କୋର୍ଟଙ୍କ ସୁପ୍ରିମ କୋର୍ଟଙ୍କର ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତା କୋର୍ଟ ନା କୋର୍ଟ ପାଳନ ସଠିକ୍ ଭାବରେ କରାଯାଉ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ 3ଟି ଦେବି। କାହିଁକି ନା ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ 2ଟି ଖବର ବା 2ଟି ମାମଲା ଯେହେତୁ ହାଇକୋର୍ଟଙ୍କ ନିକଟକୁ ଆସିଥିଲା, ଏବଂ ହାଇକୋର୍ଟ ମଧ୍ୟ ଏହାକୁ ନେଇକି ବିରକ୍ତି ପ୍ରକାଶ କରିଥିଲେ, ପୋଲିସ ଡିଜିଙ୍କୁ ଏ ନେଇ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ ଯେ କାହିଁକି ଏତଲାକାରୀମାନଙ୍କର ଏତଲାକୁ ପଞ୍ଜୀକରଣ କରାଯାଉ ନାହିଁ, ଏବଂ ଚଳିତ ମାସ ଅର୍ଥାତ୍ ଏହି December 22 ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ଆପଣ ଗତକାଲି ଦେଖୁଥିବେ ଆମେ ଯେଉଁ ଖବର ମଧ୍ୟ ପ୍ରସାରଣ ମଧ୍ୟ କରିଥିଲୁ, ଯାହାକୁ ଯେଉଁ ଖବରକୁ ନେଇକି ମଧ୍ୟ ଆମେ ଆଲୋଚନା କରିଥିଲୁ, ଯେଉଁ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କର ଯେଉଁ ଆନନ୍ଦ ଟପ ମୃତ୍ୟୁ ଘଟଣାର ଯେଉଁ ଅଭିଯୋଗ ତାଙ୍କର ସମ୍ପୃକ୍ତିକୁ ନେଇକି ଯେତେବେଳେ ଆନନ୍ଦ ଟପଙ୍କ ପରିବାର ଲୋକ ଇନ୍ଫୋସିଟି ଥାନାରେ ସର୍ବପ୍ରଥମେ ଏତଲା ମଧ୍ୟ ଦେଲେ, କିନ୍ତୁ ପୋଲିସ ଏତଲା ରଖିଲା ନାହିଁ, ଏବଂ ଯାହାଦ୍ୱାରା କି ଆନନ୍ଦ ଟପଙ୍କ ପରିବାର ଲୋକ ପୋଲିସ ନିଷ୍କ୍ରିୟତା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଏବଂ ହାଇକୋର୍ଟ ଯେହେତୁ ବିରକ୍ତି ପ୍ରକାଶ କରିବା ସହିତ କାହିଁକି ଏତଲାକାରୀମାନଙ୍କର ଏତଲାକୁ ପଞ୍ଜୀକରଣ କରାଗଲା ନାହିଁ ସେ ନେଇ ମଧ୍ୟ ପୋଲିସ ଉପରେ ପ୍ରଶ୍ନ କରିଛନ୍ତି, ଏବଂ ଏହା ସହିତ ସମ୍ପୃକ୍ତ ଥାନା ଅଧିକାରୀ ଅର୍ଥାତ୍ ସମିତା ମିଶ୍ର ଯିଏ ରହିଥିଲେ ଇନ୍ଫୋସିଟି ଥାନା ଆଇଆଇସି, ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ଆଇଆଇସିଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ କିଛି ପରିବର୍ତ୍ତନ ଆସିବ? ନିହାତି ଭାବରେ ଦେଖନ୍ତୁ ଚିନ୍ମୟ, କାହିଁକି ନା ଯେତେବେଳେ କୋର୍ଟଙ୍କର ବର୍ତ୍ତମାନ ବସନା ରହିଛି, ଖବର ମଧ୍ୟ ପ୍ରସାରଣ ହେଉଛି, କାହିଁକି ନା ଯେତେବେଳେ ଗଣମାଧ୍ୟମରେ କୌଣସି ଖବର ଆସେ ସାରା ଦୁନିଆ ଦେଖେ, ସାରା ଜଗତ ଦେଖେ, ସମସ୍ତେ ଜାଣନ୍ତି ଯେ କିପରି ଭାବରେ ଏହି କାର୍ଯ୍ୟ କାହିଁକି ପୋଲିସ ପଦକ୍ଷେପ ନେଲା, କାହିଁକି ଯେତେ ବଡ଼ବଡ଼ିଆ ବ୍ୟକ୍ତି ଥାନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ଥାନ୍ତୁ, ନ୍ୟାୟ ବା ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ତ କୋର୍ଟ ମଧ୍ୟ ଏ କଥା ବି ଉଲ୍ଲେଖ କରିଛନ୍ତି, ଯେତେବେଳେ ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ କୋର୍ଟ ଯେହେତୁ ବା ତାଙ୍କର ସିଙ୍ଗଲ ବେଞ୍ଚରେ ଯେହେତୁ ବା ଖଣ୍ଡପୀଠରେ ଏହି ମାମଲାଟି ଚାଲିଥିଲା, ଏବଂ ସେ ବିରକ୍ତି ମଧ୍ୟ ପ୍ରକାଶ କଲେ ଯେ ଆଶା କରିବା ଏଭଳି ହାଇକୋର୍ଟଙ୍କର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ନିଶ୍ଚିନ୍ତ ଭାବରେ ଆଉ କୌଣସି ପୋଲିସ ଅଧିକାରୀ ନିଜର କାର୍ଯ୍ୟରେ ଅବହେଳା ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇମ୍ରାନ୍ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଇଥିଲେ।